ଦୟାକରି ଟିକେ ଆମର କେତେ ଲୋକ ଅଛନ୍ତି ଚିହ୍ନା ଲୋକ ସବୁ ମତେ ପଳେଇନି ଆଉ ଏଇ ଫିସ୍ ଖାଇଦେ ପଳେଇ କଣ ହେଲା କଳା ଶୁଣି ତ ସେଇଠି ଖୋଲା ଅଛି ତମେ ଏ ଯୋଉ କାଟର କୋଉଠି ସେଇଠି ନା କୁଣି ଆରେ ନା କଳା ଶୁଣି ମତେ କହନି କଳା ଶୁଣି ମତେ କହିଲେନି ଏନା ପିଟି ଦେଲା ଜଳି ଯିବେ ଏ ଜୁଗାଡିଆ ପାଇଁ କଣ ଆଣିଛୁ ବେ ହଁ ଏଟା ତକାର କିଆ ହଁ ବାସ୍ ଟିକେ ମତେ ଅଛି ହଉ ସେଇ ଝିଅଟା ବଡ଼ ବୁଦ୍ଧି ଅଛି ଏଇ ଝିଅଟା ବୁଝୁନି ହଉ ହଁ ହଁ ଭାଇ ଏଠି ଆଉ ଜାଗା ଅଛି ନବୁ ହଁ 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 ଘଣ୍ଟେ ଜାଗା କାଢିକି ତ ଖାଲି ହାତ ପାଇଁ ବସେଇ ଦେବେ ପୁଡି ଯିବେ ତମେ ଜାଣିଲେ ସେ ଜାଣିଛନ୍ତି ତାଙ୍କୁ କହୁ ତୁ କାହିଁକି ଭୁଲ କରୁଥିଲୁ ବାବୁ କାହିଁକି ଶୁଣିଲେ ମୁଁ ଜାଣିଛି ତୁ ଟିକେ ବାହା ଦୂରିଆ ତୁ ଟିକେ ଧରି ଦେଇଯା ହସେଇ ହସେଇ ମାରିଦ ଛୁଆଟା ପାଣିର ବୁଡେ ଆଣି ଥରେ ବେଶୀ ହାତ ମାରି ମୁଙ୍ଗୁରା ହେଇଯିବ ତମେ ରାନ୍ଧି ପାରିବ ପିଆଜ ରସୁଣ ଅଦା ରସୁଣ ଦିଟା କୋଉଠି ପେଷ୍ଟ କରିକି ହେଲା ପୂଜା ଯାଉଁଠି ତମର ବନ୍ଧୁ ମାନେ ଗାଠି ପେଷ୍ଟ କରି ଆଣିବୁ ହଉ ଜାନେ କାଇଁ ଦେଇ ଯାଇଛ ନା ଆମେ ତାହେଲେ ବନେଇ ଦେବା କି ଶୁଣିଲେ ତମେ ଚିକେନ ଟା ଧୁଉନ କାଇଁ କଲ ଗଣେଶ ଏଇଠି କାଇଁ ଏଇଟା କଣ କରୁଛୁ ଏଟା ବେମ୍ ଯିବା ଶିବ ମନ୍ଦିର ହସେ ହସେ କିଣିକି